हरिओम फ्रेंड्स, ओडिया ऑनलाइन चैनल में आपको स्वागत। आज विषय रही कि रवि चलन सिंह राशि को अगस्ट 17 तारीख को सिंह संक्रांति को सूर्य कर्कट राशि सिंह राशि को गोचर करेंगे। तो सूर्य यह गोचर क्यों राशि मानी कौन सब फल आणिक आसी आसतु जाणवा। यह आसंता कन्या संक्रांति पर्यंत अर्थात सेप्टेम्बर 17 तारीख पर्यंत यह गोचर रहा यार प्रभाव आपण कौन सब पड़ो आसतु जाणवा। मेष राशि दूर भ्रमण और निर्माण आदि कार्य संपूर्ण करेंगे। पारिवारिक सुख चाकर सम्मान वृद्धि किंतु व्यवसाय ऋण और शिक्षा रे किसी कष्ट अनुभव करेंगे। मसटी आपणकर चौर भय मध्य रोचे तो सावधानता अवलंबन करेंगे। आर्थिक अवस्था सुच्छल रहिबो, कर्म क्षेत्र में बदली होबार संभावना रोचे। कौन सी बड़ खुशी खबर पाईपरती और व्यवसाय मैंने लाभवान हेबे। व्यवसाय आपण सफलता लाभ करेंगे। कर्म क्षेत्र में अनुकूल वातावरण रहिबो, बंधु सहयोग मिल, विशिष्ट व्यक्ति संपर्क वृद्धि हेबो, सामाजिक मान सम्मान वृद्धि पाइबो। महिला माने संतान सुखरे सुखी हेबे और छात्री छात्री माने शिक्षा क्षेत्र में सफलता लाभ करेंगे। वृष राशि शरीर सुस्थ रहिबो, कार्य सफलता लाभ करेंगे। विदेश यात्रा और धर्म कार्य किसी विघ्न घटिपे, द्रव्य लाभर जोग रोचे। पारिवारिक सुख प्राप्त हेबो, चाकर प्रतिष्ठित और व्यवसाय खूब लाभवान हेबे। ता सहित यह मसान किसी विपदर सम्मुखीन हो पारती, एणु सतर्कता अवलम्बन करने को पड़ो। जानवाहन चलने समय सावधान रुंतु, किसी बंधु दूरे जापारती। पारिवारिक जीवन सुखमय रकर क्षेत्र में बदली होबार संभावना रोचे। चाकर क्षेत्र में उन्नति हे, व्यवसाय लाभ क्षति सामान रमिवाड़ी सम्बन्धी कार्य सफलता लाभ करेंगे। बंधु सहयोग मिल, सुख समृद्धि वृद्धि हे। महिला मैंने सुखी हे, छात्र छात्री मैंने प्रतियोगिता रे सफलता लाभ करेंगे। मिथुन राशि आय अपेक्षा व्यय अधिक हो पारे, बंधु दर्शन करेंगे। खाद्य पेय अप्रकृतिकर बोध हेबो, कर्म क्षेत्र में जगि रखी न चलिए किसी विपदर सम्मुखीन हो पारती। कौन सी दुसंवाद मर्माहत हेबे, क्षयति सांग को देह कष्ट तथा मन में अशांति बढ़िबो। कार्यहानी क्षोभ और संकट रे और ठकामी रे पड़ी पारती। पारिवारिक विषाद चाकर में अनास्था भाव और व्यवसाय क्षतिर जोग रोचे। तो यह मसने आपण कौन बड़धरणर नवेश आपण ठीक नुहे। व्यवसाय लाभ हेब, चाकर उन्नति हेब, आर्थिक अवस्था सुदृढ़ हेब, मान सम्मान वृद्धि पाइब, बंधु सहयोग मिल, विशिष्ट व्यक्ति सहयोग मिल, महिला मैंने सम्मानित हो पारती, छात्र छात्री मैंने सफलता लाभ करेंगे। कर्कट राशि आपण पौत्रिक संपत्ति को उद्धार करपारती। पौत्रिक संपत्ति लाभवान हेबे, शत्रु जय हेबे, शत्रु मन मध्ये आपनकर प्रशंसा करिवे। किंतु आमाशय रोग रे आपन कष्ट पाई परंती, तो शरीर को नै यत्नवान रहंतु, किछि नूतन रोग शरीर देखा दै पारे। चाकरी क्षेत्र रे नूतन दायित्व नै खुशी हेबे, छात्र छात्री माने खुशी रे समय काटिवे। मासटी जको आपन को पई मिश्रित फल प्रदान करिवो। कर्म क्षेत्र रे व्यस्त, द्रव्य नष्ट, चौर भय और प्रीति हानि घटिवो। पारिवारिक शोक चाकर में अभियुक्त किंतु व्यवसाय और विद्या अर्जन रे स्थिति सामान्य रहिबो। कर्म क्षेत्र में उच्च अधिकारी सहयोग मिल, विभिन्न समस्या रे समाधान होइजिबो। व्यवसाय रे सफलता लाभ करेंगे। पारिवारिक सुख वृद्धि पाइब। महिला मैंने संतान सुखर सुखी हे, छात्र छात्री मैंने शिक्षा क्षेत्र में उन्नति करेंगे। सिंह राशि मासटीर फल आपण मध्यम धरण रहिबो। कर्म क्षेत्र में पराधीन सम्मान, पारिवारिक प्रीतिवर्धन और चाकर में कर्तृपक्ष परामर्श लोड़े। व्यवसाय और पाठपढ़ फल उत्तम रसण भूमि क्रय कर सुजोग पाईपरती। शत्रु दमन करेंगे, पारिवारिक द्वंद सृष्टि हो पारे। स्वास्थ्य प्रति जत्न देवा आवश्यक। चाकरी क्षेत्र टी अनुकूल नुहे, व्यवसाय लाभवान हो पारती। व्यवसाय लाभवान हे, चाकरी क्षेत्र में उन्नति हेब, आर्थिक अवस्था स्थिर रातृ बद दूर हेब और पारिवारिक सुख मिल। महिला मैंने शारीरिक कष्ट किसी, छात्र छात्री मैंने उन्नति करेंगे। कन्या राशि आपण यह मसटी विभिन्न उपाय धन अर्जन कर सुखी हे, किंतु संतान मान कि चिंतित रही पारती। कौन बंधु द्वारा विशृंखलित हो पारती, किंतु कर्ममय जीवनटी सुखमय हेब। व्यवसाय व्यापार साधारण रसटी सारा व्यस्त बिव्रत रे, देह सुस्थ र मन में नुआ नुआ भावना जाग्रत हो, आय साधारण रम क्षेत्र में साफल्य जोग रोचे।
କିଛି ଅପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ହୋଇପାରେ। ଦୈନିକ ରୋଜଗାର ବୃଦ୍ଧି ପାଇବ, କର୍ମକ୍ଷେତ୍ରରେ ଉନ୍ନତି ହେବ, ଗୃହ ଭୂମି ଇତ୍ୟାଦି କାର୍ଯ୍ୟରେ ଉନ୍ନତି ହେବ, ବନ୍ଧୁ ବିବାଦ ଦେଖାଦେଇପାରେ, ନୂତନ ଦ୍ରବ୍ୟ ଲାଭର ସୁଯୋଗ ଆସିବ, ମହିଳାମାନେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତୁଳାରାଶି, ମାସଟିର ଫଳ ଆପଣଙ୍କ ପାଇଁ ମଧ୍ୟମ ଅଟେ। ବନ୍ଧୁ ମତାନ୍ତରର ଯୋଗ ରହୁଅଛି, ଯାନବାହନ କ୍ରୟ ଓ ଏହି ଦିଗରେ ଆଶା ସଫଳ ହେବ, ପାରିବାରିକ ଉତ୍ସବ ଓ ଆୟଠାରୁ ଅଧିକ ଆୟ ଏପରି କିଛି ଯୋଗ ରହୁଅଛି। ଚାକିରିରେ ଶାନ୍ତ ରହିବେ, ବ୍ୟବସାୟ ଓ ଶିକ୍ଷାରେ ଅଗ୍ରଗତି କରିବେ। ଆପଣଙ୍କର ବିଦେଶରେ ଧନ ଉପାର୍ଜନ କରିବାର ସୁଯୋଗ ମଧ୍ୟ ଆସିପାରେ। ପରିବାରରେ ହସଖୁସି ଦେଖାଦେବ, ଶରୀର ସୁସ୍ଥ ରହିବ, ବ୍ୟବସାୟ ଓ କର୍ମକ୍ଷେତ୍ରରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ମାନସମ୍ମାନ ଲାଭ ହେବ, ଆର୍ଥିକ ଅବସ୍ଥା ସୁଦୃଢ଼ ହେବ, ଦୈନିକ ରୋଜଗାରରେ ସଫଳତା ମିଳିବ, ପାରିବାରିକ ସୁଖ ବୃଦ୍ଧି ପାଇବ, ଗୃହ ଭୂମି ଓ ବାହନ କ୍ରୟର ସୁଯୋଗ ମିଳିବ, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ବିଚାରାଶି, ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ। ଶାରୀରିକ ଅସୁସ୍ଥତା କିଛି ଅନୁଭବ କରିପାରନ୍ତି, ତ ଶରୀରକୁ ନେଇ ବିଶେଷ ଯତ୍ନବାନ ରୁହନ୍ତୁ। ଆକସ୍ମିକ ଦୁର୍ଘଟଣା ବା ଚୋର ଭୟ ରହୁଅଛି, ବ୍ୟବସାୟରେ ସତର୍କତା ରହିବା ଉଚିତ, ମହିଳାମାନେ ଆଶାତୀତ ଫଳ ପାଇପାରନ୍ତି। ମାସଟିର ଫଳ ଆପଣଙ୍କ ପାଇଁ ପ୍ରାୟତଃ ସବୁ ଦୃଷ୍ଟିରୁ ଶୁଭ ହିଁ ବିଚାର କରାଯାଉଅଛି। ଆୟ ମଧ୍ୟ ଉତ୍ତମ ରହିବ, ନେତୃତ୍ୱ ପ୍ରାପ୍ତି, ଶୁଭ କାର୍ଯ୍ୟ ସମ୍ପନ୍ନ, ପାରିବାରିକ ଆମୋଦ ପ୍ରମୋଦ ଓ ସମ୍ମାନିତ ହୋଇପାରନ୍ତି। ବ୍ୟବସାୟ ଓ ଶିକ୍ଷାରେ ଆଦର୍ଶତା ବୃଦ୍ଧି ହେବ, ବ୍ୟବସାୟରେ ବାଧାବିଘ୍ନ ଦୂର ହେବ, କର୍ମକ୍ଷେତ୍ରରେ ଲାଭବାନ ହେବେ, ମାନସମ୍ମାନ ବୃଦ୍ଧି ପାଇବ, ଶାରୀରିକ ଅସୁସ୍ଥତା ଦୂର ହେବ, ସନ୍ତାନମାନଙ୍କ ପାଇଁ ଚିନ୍ତିତ କିଛି ରହିପାରନ୍ତି, ମହିଳାମାନଙ୍କ ଭାଗ୍ୟରେ ଉନ୍ନତି ହେବ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଧନୁରାଶି, ନିର୍ଭର କରି ଚଳିବେ, ଆୟ ବଢ଼ିବ, କିନ୍ତୁ ଆପଣ ଚିନ୍ତିତ ମଧ୍ୟ ଅଧିକ ରହିବେ। ଉପହାର ପ୍ରାପ୍ତିର ଯୋଗ ରହୁଅଛି, ପାରିବାରିକ ସ୍ୱଚ୍ଛଳତା, ଚାକିରିର ଉଦାର ଭାବ, ବ୍ୟବସାୟରେ ମଧ୍ୟମ ଫଳ ପ୍ରାପ୍ତ କରିବେ। ଆପଣଙ୍କ ପାଇଁ ମାସଟି ସାଧାରଣ ରହିଲେ ବି ଏତେଟା ସମସ୍ୟା ରହୁନାହିଁ, ପରିବାରର କୌଣସି ଶୁଭ କାର୍ଯ୍ୟ ସମ୍ପନ୍ନ ହୋଇପାରେ, ଦୀର୍ଘଦିନରୁ ଚାଲୁଥିବା କୌଣସି ସମସ୍ୟାର ସମାଧାନ ହୋଇପାରେ, ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିପାରନ୍ତି, ନୂତନ କର୍ମସଂସ୍ଥାନ ମିଳିବ, ଚାକିରି କ୍ଷେତ୍ରରେ ଉନ୍ନତି ହେବ, ଅବରୋଧ ହୋଇଥିବା କାର୍ଯ୍ୟରେ ଉନ୍ନତି ହେବ, ପାରିବାରିକ ସୁଖ ବୃଦ୍ଧି ପାଇବ, ନୂତନ ବାହନ କ୍ରୟର ସୁଯୋଗ ଆସିବ, ମହିଳାମାନେ ଧର୍ମପରାୟଣ ହେବେ ଓ ଛାତ୍ରଛାତ୍ରୀମାନେ ପ୍ରଗତିଶୀଳ ରହିବେ। ମକର ରାଶି, ଆପଣ ଗୋ ଓ ମେଷାଦି ବ୍ୟବସାୟରେ ଲାଭବାନ ହୋଇପାରନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସଫଳ ହେବେ, ତୀର୍ଥ ଭ୍ରମଣର ଯୋଗ ରହୁଅଛି, ପାରିବାରିକ ଅଶାନ୍ତି ଲାଗି ରହିବ, ଆଭ୍ୟନ୍ତରିକ ରୋଗରେ ପୀଡ଼ିତ ହୋଇପାରନ୍ତି, ପେଟ ଜନିତ ରୋଗରେ ମଧ୍ୟ ପୀଡ଼ିତ ହୋଇପାରନ୍ତି। ତ ଆପଣ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ ଓ ନିଜର ଶରୀରର ବିଶେଷ ରୂପେ ଯତ୍ନ ନିଅନ୍ତୁ। ମାସଟି ଯାକ ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ରହୁଅଛି, ଶୁଭ କାର୍ଯ୍ୟରେ ବିଘ୍ନତା, କର୍ମକ୍ଷେତ୍ରରେ ବିଳମ୍ବ, ଆୟଠାରୁ ବ୍ୟୟ ବୃଦ୍ଧି, ପରିବାର ମଧ୍ୟରେ କୌଣସି ଚିନ୍ତାଜନକ ପରିସ୍ଥିତି ଆସିପାରେ, ବ୍ୟବସାୟରେ ଶୁଭ ଫଳ ଓ ପଢ଼ାପଢ଼ିରେ ଇଚ୍ଛା ପୂରଣ ହେବ। ବ୍ୟବସାୟରେ କିଛି କ୍ଷତି ହୋଇପାରେ, ବନ୍ଧୁମାନଙ୍କ ସହିତ ମତାନ୍ତର ହୋଇପାରେ, ଅପବାଦ ପାଇପାରନ୍ତି, ତ ଏହିସବୁ କ୍ଷେତ୍ରରେ ସାବଧାନ ରୁହନ୍ତୁ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ, ଅନେକ କାର୍ଯ୍ୟ ଅବରୋଧ ହୋଇଯିବ, କିଛି କାର୍ଯ୍ୟ ଆପଣଙ୍କର ଅଧରୁ ଅଟକିବ, କିଛି କାର୍ଯ୍ୟ ଅବରୋଧ ହୋଇପାରେ, ମହିଳାମାନେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ଅସଫଳ ହେବେ। କୁମ୍ଭ ରାଶି, ଶତ୍ରୁ ବୃଦ୍ଧି, ଭ୍ରମଣରେ ବାଧା, ଆୟଠାରୁ ବ୍ୟୟ ଅଧିକ, ବନ୍ଧନର ଯୋଗ ରହୁଅଛି, ପାରିବାରିକ ଅଭାବ ବଢ଼ିବ, ଚାକିରିରେ କ୍ଷୋଭ, ବ୍ୟବସାୟରେ କ୍ଷତି ଓ ଶିକ୍ଷାରେ ଆପଣ ପଛେଇଯିବେ। ତା ସହିତ ମାସଟିରେ କିଞ୍ଚିତ ଧନ ନଷ୍ଟ ହେବାର ମଧ୍ୟ ସମ୍ଭାବନା ବନୁଅଛି, ଅଯଥା ଖର୍ଚ୍ଚରେ ବୃଦ୍ଧି ହେବ, ଉଦର ରୋଗରେ ପୀଡ଼ିତ ହୋଇପାରନ୍ତି, ତ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଫାଷ୍ଟଫୁଡ଼୍ ଓ ଜଙ୍କଫୁଡ଼୍ ଭଳି ଖାଦ୍ୟରୁ ଦୂରେଇ ରୁହନ୍ତୁ। ଚାକିରି କ୍ଷେତ୍ରରେ ଉପକୃତ ହେବେ, ପାରିବାରିକ ଜୀବନଟି ଅନୁକୂଳ ଅଟେ, ବ୍ୟବସାୟରେ ଅଧିକ ପୁଞ୍ଜିନିବେଶର ଆବଶ୍ୟକତା ପଡ଼ିବ, ଚାକିରି କ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟରେ ଲାଭବାନ ହେବେ, ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ମିଳିବ, ନିଜର ପରିଶ୍ରମ ଦ୍ୱାରା ଇଚ୍ଛିତ କାର୍ଯ୍ୟ ଦୂର ହେବ, ଶାରୀରିକ ଅସୁସ୍ଥତା ଦୂର ହେବ, ମହିଳାମାନେ ଧର୍ମପରାୟଣ ହେବେ ଓ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମୀନରାଶି, ମାସଟିରେ ଆପଣ କୌଣସି ସୁସମ୍ବାଦ ପାଇ ଖୁସି ହେବେ, କର୍ମମୟ ଜୀବନ ସୁଖମୟ ହେବ, ବ୍ୟବସାୟରେ ଲାଭବାନ ହେବେ, ମହିଳାମାନେ ସତର୍କତା ଅବଲମ୍ବନ କରନ୍ତୁ, ଛାତ୍ରଛାତ୍ରୀମାନେ ଶିକ୍ଷାରେ ଉନ୍ନତି କରିବେ, ଶରୀର ସୁସ୍ଥ ରହିବ, ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ, କର୍ମକ୍ଷେତ୍ରରେ ସାଫଲ୍ୟ ଲାଭ କରିବେ, ଦ୍ରବ୍ୟ କ୍ରୟ ତଥା ଶୁଭ କାର୍ଯ୍ୟ ସମ୍ପନ୍ନ ହେବ, ଚାକିରିରେ ସ୍ୱାଧୀନତା, ବ୍ୟବସାୟ ଓ ଶିକ୍ଷାରେ ଉନ୍ନତି ରହୁଅଛି, ନୂତନ କର୍ମସଂସ୍ଥାନ ମିଳିବ, କର୍ମକ୍ଷେତ୍ରରେ ଉନ୍ନତି ହେବ,
ଶତ୍ରୁମାନେ ପରାଜିତ ହେବେ, ଇଚ୍ଛିତ ଅଭିଳାଷ ପୂରଣ ହେବ, ବ୍ୟବସାୟରେ ଲାଭବାନ ହେବେ, ପାରିବାରିକ ସୁଖ ବୃଦ୍ଧି ପାଇବ, ମହିଳାମାନେ ନୂତନ କାର୍ଯ୍ୟରେ ଯୋଗଦେବେ ଓ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ପାଇଁ ବିବେଚିତ ହେବେ। ତ ଏହା ଥିଲା ସୂର୍ଯ୍ୟଙ୍କର ଗୋଚର, ଯାହାକି କର୍କଟ ରାଶିରୁ ସିଂହ ରାଶିକୁ ହେଉଅଛି। ତ ଏହା ଅଗଷ୍ଟ 17 ତାରିଖ ଠାରୁ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ରହିବ। ତ ଆପଣମାନେ ଜାଣିଲେ ସମସ୍ତ 12ଟି ରାଶି ପାଇଁ ଏହି ସୂର୍ଯ୍ୟଙ୍କର ଗୋଚର କିପରି ରହିବାର ଅଛି। ତ ଆପଣଙ୍କର ରାଶିର ବିଚାରକୁ ଧ୍ୟାନରେ ରଖି ଆପଣଙ୍କର ସମୟକୁ ପ୍ଲାନ୍ କରନ୍ତୁ। ତେବେ ଭିଡ଼ିଓଟି କିପରି ଲାଗିଲା, ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।